ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଫେଲ୍ ମାରିଛି ସରକାରଙ୍କ ମୋ ସ୍କୁଲ ଅଭିଯାନ। କେଉଁଠି ଆଜବେଷ୍ଟସ୍ ଫାଟି ଆଁ କରିଛି ତ ଆଉ କେଉଁଠି କାନ୍ଥରେ ହୋଇଛି ଫାଟ। ବିପଦ ସଂକୁଳ ଅବସ୍ଥାରେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପିଲା। ଭିତ୍ତିଭୂମିର ଅଭାବ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। କରୋନା ସଂକ୍ରମଣ କମିବା ପରେ ସ୍କୁଲ ଖୋଲିବାରୁ ଛାତ୍ରଛାତ୍ରୀ ଏବେ ସ୍କୁଲ ଆସିବା ଆରମ୍ଭ କରିଲେଣି। ହେଲେ ଟିକିଏ ଭଲ କରି ଦେଖନ୍ତୁ ବିଦ୍ୟାଳୟର ଅବସ୍ଥାକୁ। କେଉଁଠି ଆଜବେଷ୍ଟସ୍ ଫାଟି ଆଁ କରିଛି ତ ଆଉ କେଉଁଠି କାନ୍ଥରେ ଫାଟ ସୃଷ୍ଟି ହେଉଛି, ଫଳରେ ପିଲାମାନେ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ବାରଣ୍ଡାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଏଭଳି ଅବସ୍ଥା ଦେଖି ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବାକୁ ରାଜି ହେଉନାହାନ୍ତି ଅଭିଭାବକମାନେ। ତେବେ ନୂତନ ଶ୍ରେଣୀଗୃହ ପାଇଁ କମିଟି ଓ ଶିକ୍ଷକମାନେ ବାରମ୍ବାର ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କାହାରି ନିଘା ନଥିବା ସ୍କୁଲ ମ୍ୟାନେଜିଂ କମିଟି ମେମ୍ବରମାନେ ଅଭିଯୋଗ କରିଛନ୍ତି। ଆମେ ଆଲୋଚନା କରିଥିଲୁ ଆମର SMC କମିଟି ଯେଉଁ ଅଛି ଗାର୍ଡିଆନମାନଙ୍କ ସହ ଆଲୋଚନା କରିଥିଲୁ, ଆଉ ଆମ ୟା ପୂର୍ବରୁ ବି ଆମର ଯେଉଁ ଥିଲେ ପୁଷ୍ପରାଣୀ ସାହୁ ଯେ ଆସିଷ୍ଟାଣ୍ଟ ଟିଚର ଚାର୍ଜରେ, ସେ ବି ଲିଖିତ ଆକାରରେ ଜଣାଇଛନ୍ତି। ତା ପୂର୍ବରୁ ଯେଉଁ ହେଡ଼ମିଷ୍ଟ୍ରେସ୍ ଥିଲେ ସେ ବି ଜଣାଇଛନ୍ତି ଲିଖିତ ଆକାରରେ, ସରପଞ୍ଚ BDO, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେମିତି ଇଏ ହେଇନାହିଁ। ଆଉ ସ୍କୁଲର ଯେଉଁ ପରିସ୍ଥିତି ଦେଖିକି ବି ଆମେମାନେ ଚାହୁଁଛୁ ସ୍କୁଲର କିଛି ଡେଭଲପ୍ ହଉ ବୋଲି। ଯେଉଁ ସ୍କୁଲଟା ଆମର ଅଛି ମାନେ ବହୁତ ପୁରାତନର, ତେଣୁକରି ପିଲାମାନଙ୍କୁ ବସାଇବା ପାଇଁ ଆମକୁ ଇଚ୍ଛା ବି ନାହିଁ। ଗାର୍ଡିଆନ ମାନେ ବି କମ୍ପ୍ଲେନ୍ କରିଛନ୍ତି ଯେ ଏଇଠି ସ୍କୁଲରେ ବହୁତ ଭାଙ୍ଗାରୁଜା ହେଇଯାଇଛି, ଉଇ ବି ଖାଇଯାଇଛି, ତେଣୁ ଛୁଆମାନଙ୍କୁ ବସାଇବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ଆମର ଯେତେ ପିଲା ଅଛନ୍ତି ଏଠି ତ ବସାଇବା ପାଇଁ ଆମେ କୋଭିଡ଼ କଟକଣାରେ ବି ରାଜି ନହୁଁ। ବହୁତ ପିଲା ଯାହାକି ଆମର ବସାଇବା ପାଇଁ ଜାଗା ବି ନାହିଁ, ତ ତେଣୁକରି ଆମର ସମସ୍ତଙ୍କ ପାଖରେ ଆମେ ନେହୁରା ହେଉଛୁ ଯେ ସ୍କୁଲ ପାଇଁ କିଛି ଗୋଟେ କରନ୍ତୁ। ବିଦ୍ୟାଳୟର ସମସ୍ୟା ନେଇ ବାରିପଦା ସ୍ଥିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ନୂତନ ଭାବେ କାର୍ଯ୍ୟଭାର ନେଉଥିବାରୁ ଏନେଇ ଅବଗତ ନଥିବା ସେ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ନବକିଶୋର ଗିରି। ସ୍କୁଲ ଅନେକ ଦିନ ହେଲାଣି, ପ୍ରାୟ 70 ବର୍ଷ ହେଲାଣି ଏ ସ୍କୁଲ ମାଟି କାନ୍ଥରେ ଅଛି, ତ ପିଲାମାନଙ୍କୁ ଭିତରେ ଆମେ ବସିବା ପାଇଁ ମନା କରିଛୁ। ଗାର୍ଡିଆନ ସବୁ ଗାର୍ଡିଆନ ଆସିକି ମନା କରିଛନ୍ତି ଯେ ଏଠି ପିଲାମାନଙ୍କ ପାଇଁ ବସିଲେ ସେ କାଠ ପଡ଼ୁଛି, କାନ୍ଥରେ ମାଟି ସବୁ ଖସିଯାଇଛି, ଗାତ ବି ବହୁତ ବଡ଼ ବଡ଼ ହୋଇଛି, ହୁଏତ ସେଠି ସାପ ଫାପ ବି ଥାଇପାରେ। ତ ସେ ହିସାବରେ ଆମେମାନେ ଆମ ପିଲାମାନଙ୍କୁ ମନା କରୁଛୁ, ସାର୍ଙ୍କୁ ବି ଜଣାଇଛୁ ଯେ ଆମେ ପିଲାମାନଙ୍କୁ ଏଠି ରିକ୍ସ ନେଇ ବସେଇବୁନି। ସାର୍ ବି ନିଜେ ବି ମନା କରୁଛନ୍ତି ଯେ ଆମେ ବି ରିକ୍ସ ନେବୁନି। ତ ସେଇ ହିସାବରେ ଆମେ ଚାହୁଁଛୁ ଗୋଟେ ନୂଆ ସରକାର ଯଦି ଆମକୁ ଗୋଟେ ନୂଆ ଘର ସ୍କୁଲ ଦିଅନ୍ତେ ଭଲ ହୁଅନ୍ତା। କିନ୍ତୁ ମୁଁ କିଛି ସେ ବିଷୟରେ ଶୁଣିନାହିଁ, ଯଦିଓ ପିଲା ଯଦି ପାଠ ପଢ଼ୁଥିବେ ବାରଣାରେ ହୁଏତ କିଛି କାମ ସ୍କୁଲରେ ଚାଲିଥିବ, ତେଣୁ ସେମାନେ ପାଠ ପଢ଼ୁଥିବେ ବାରଣାରେ, ମୁଁ ଦେଖି ତାର ବିଚାର କରିବାକୁ ନ୍ୟସ୍ତ କରିବି। ସେ ମୁଁ ଏବେ ଜଷ୍ଟ ନୂଆ ଜଏନ୍ କରିଛି କହିଲି ଆପଣଙ୍କୁ, ଆଉ ମୁଁ ଦେଖିବି ସେଇଟା ତଦାରଖ କରିବି କ'ଣ ବାରମ୍ବାର କ'ଣ ଲେଖିଛନ୍ତି, ମୁଁ ଦେଖି ଫାଇଲ୍ ଦେଖି ମୁଁ ତାର ପଦକ୍ଷେପ ନେବି। ମୋ ସ୍କୁଲ ଅଭିଯାନରେ ସରକାର ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ କଥା କହୁଥିବା ବେଳେ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଉଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଉଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ୟା ସମାଧାନ କେବେ ହେଉଛି ତାକୁ ହିଁ ଏବେ ଅପେକ୍ଷା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।